ଆମେ ବର୍ତ୍ତମାନ ଆସି ବାଲିଯାତ୍ରାରେ ପହଞ୍ଚିଗଲୁ। ଦେଖିବ ଅସ ଦେଖୁଥିବେ ଆମର ଆର ସି ଫଟୋ ଉଠଉଛନ୍ତି। ଏଇ ଦେଖ ଆମ ବାପୁ କାଲି ଦିଦି କରୁଛି, ଇଏ କଲେ ସେଇ କଲେ ନବା ନବା ବୁଲି ସବୁବେଳେ ବୁଲିବା ପରେ ନବା ନା। ଦେଖୁଥିବେ ଆପଣମାନେ ଏତେ ସାଜସଜା ହେଇଛି, ଦେଖନ୍ତୁ ବର୍ଷ ବାଲିଯାତ୍ରା ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ସାଜସଜା ହେଉଛି, ବହୁତ ଚକ୍ରି ପଡ଼ିଛି ବର୍ଷରେ ଆମ ଦେଇ ଲାଇଟିଂ ଏବେ ମସ୍ତ ଲାଗୁଛି, ଲାଇଟିଂ ହେଇଛି ବହୁତ ବଢ଼ିଆ ଲାଗୁଛି। ଯେ ମାମାଙ୍କର ଚପଲ ଛିଡ଼ିଗଲା, ଏବେ ଚପଲ ଅଛି, ଚପଲ ଉପରେ ଚଢ଼ିଗଲେ ଜଣେ ଛିଡ଼ିଗଲା। ମାମାଙ୍କର ଛିଡ଼ିଛି, ଆରୁଷିଙ୍କର ବି ଛିଡ଼ିଛି, ଦୁଇ ଜଣଙ୍କର ଆରୁଷିଙ୍କର ଜୋତା ଛିଡ଼ିଯାଇଛି। ଦେଖୁଥିବେ ଚପଲ କିଣା ଚାଲିଛି, ଫାଇନାଲି ମୋ ଝିଅର ଗୋଟେ ଖେଳନା ଦୁଇଟା ଖେଳନା କିଣା ହେଇଛି, ବେଶୀ କିଣା ହେଇନି। ହଁ ଦେଖୁଥିବେ ଆମେ ଭିତରକୁ ଯାଇନୁ, ଭିତରକୁ ଗଲେ ଆପଣ ଆଉ ବି ଦେଖିବେ ବହୁତ କିଛି ଦେଖିବାର ଅଛି ଆଗକୁ। ଦେଖୁଥିବେ ମୋ ଝିଅ ଝିଅ ଖାଲି କହୁଛି ମୁଁ ମାନେ କୋଳରେ ରହିବ ନାହିଁ, ଖାଲି କହୁଛି ମୋତେ ତଳେ ଛାଡ଼ି ଦିଅ ମୁଁ ବୁଲିବି, ମାନେ ଇଏ ଏବେଠୁ ଏମିତି ହେଉଛି, ଆଗକୁ ଯେତେବେଳେ ଆର ବର୍ଷକୁ ଆସିବ ସେ କ'ଣ ହେବ। ଦେଖୁଥିବେ ଦେଖୁଥିବେ ମୋ ଝିଅ କେମିତି, ମୋ ଝିଅ କହୁଛି ମୋତେ ଛାଡ଼ି ଦିଅ ମୁଁ ବୁଲିବି। ଦେଖନ୍ତୁ ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ଦେଖିଦେବେ ଏବେ ଆମ କିଣା ହେଲା, ମୁଁ କିଣିଲେ ଲଭର ଚକ୍ରି ଗୁଡ଼ା ବଢ଼ିଆ ଲାଗୁଛି। ମୁଁ ଯଦି ବା ମୁଁ ଡରିନି ବସିବାକୁ, ମୋତେ ଜମା ବସିବାକୁ ଡର ଲାଗେ, ଏତେ ବଡ଼ ଚକ୍ରି ମୁଠରେ ବସିଥିଲି, ଚକ୍ରି ମୁଣ୍ଡ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, ଯେତେବେଳେ ଖସିବ ନା ଏଇ ଦିନ ଦେଖନ୍ତୁ ମୋ ଝିଅ ପଲିସିନ ମାନେ କୁଆଡ଼େ କୁଆଡ଼େ ଯାଉଥିଲା ଠିକ୍ ନାହିଁ। ଦେଖ ଆମ ଗୁନଗୁନ ତା ପଛରେ ଦେଖନ୍ତୁ ଦେଖନ୍ତୁ ଆମେ କୋଉଠି ସିଏ ଯାଇ କୋଉଠି ଆପଣ ଦେଖୁଥିବେ, ସିଏ କହୁଛି ମୋତେ ଛାଡ଼ି ଦିଅ ମୁଁ ଏମିତି ନାଚିବି ବୁଲିବି। ଦେଖନ୍ତୁ ଦେଖନ୍ତୁ ସେ କୁଆଡ଼େ ଯାଉଛି, ଦେଖନ୍ତୁ ଟିକେ ଦୁଷ୍ଟ ପଡ଼ିଗଲା।